ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ଉମରରେ ଯେଉଁଠି ବିରାଜମାନ କରିଛନ୍ତି ଉମର ଗ୍ରାମ ପଞ୍ଚାୟତରେ, ଏବଂ ଶ୍ରୀ ଶ୍ରୀ ହନୁମାନଜୀ ମଧ୍ୟ ଅଛନ୍ତି। ତାଙ୍କର ଯେଉଁ ପ୍ରସିଦ୍ଧ ଭୋଗ ରହିଛି ଚୁଡ଼ୁମୁଆ ଭୋଗକୁ ଅନାଦି କାଳରୁ ପ୍ରଚଳନ, ଇଏ ହେଉଛି ଓଡ଼ିଶାରେ ବିରଳ ଏବଂ ଓଡ଼ିଶା ପ୍ରସିଦ୍ଧ ମଧ୍ୟ। ଭକ୍ତବୃନ୍ଦ, ସେବାୟତମାନେ ଏବଂ ସମସ୍ତ ବୁଦ୍ଧିଜୀବୀ ମହଲରେ ଗୋଟେ କଥା ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଆମର ଏଇ ଭୋଗକୁ GI ଟ୍ୟାଗ୍ର ମାନ୍ୟତା ମିଳୁ। ସେଥିପାଇଁ ଆମ ସାମ୍ନାକୁ ଯେତେବେଳେ ଏ ବିଷୟ ଆସିଛି, ଆମେ ୟା ପାଇଁ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଜଣାଉଛୁ ଯେ କିଭଳି ଭାବରେ ଯେଉଁ ଭକ୍ତବୃନ୍ଦଙ୍କର ଯେଉଁ ଦାବି ରହିଛି ଯେ ଚୁଡ଼ୁମୁଆ ଭୋଗକୁ GI tag ମାନ୍ୟତା ମିଳୁ, ସେଇଟା ଯଥାଶୀଘ୍ର କେମିତି ପୂରଣ ହେବ, ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଏବଂ ନିବେଦନ କରୁଛୁ ଭକ୍ତବୃନ୍ଦଙ୍କର ଏ ଆସ୍ଥା ଉପରେ ଯେମିତି ସରକାର ନଜର ରଖିବେ ଏବଂ ଏହାକୁ ପୂରଣ କରିବେ। ନିଶ୍ଚିନ୍ତ ଭାବରେ ମୁଁ ମୋର ପ୍ରଥମ, ମୋର ଯେଉଁ ନିର୍ବାଚନୀ ଇସ୍ତାହାରରେ ପ୍ରଥମରେ ଇଏ ରହିବ ଯେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ହନୁମାନଜୀଙ୍କର ଯେଉଁ ଭୋଗ ଅଛି ଚୁଡ଼ୁମା ଭୋଗ, ତାକୁ କିଭଳି ଭାବରେ GI tag ମାନ୍ୟତା ମିଳିବ। ଆମର ଯେଉଁ ପ୍ରସିଦ୍ଧ ଉମର ହନୁମାନଜୀଙ୍କ ପାଖରେ ଯେଉଁ ଚୁଡ଼ୁମୁଆ ହେଉଛି, ଏ ଚୁଡ଼ୁମୁଆ ସାରା ଭାରତରେ ଅନ୍ୟ କୌଣସି ଜାଗାରେ ଏଭଳିଆ ଭୋଗ କୌଣସି ଜାଗାରେ ଏମିତି ହେଇନି। ସେଥିପାଇଁ ସାରା ଭାରତରେ, ଓଡ଼ିଶାରେ ଚୁଡ଼ୁମା ଇଏ ଗୋଟେ ଅନ୍ୟ କେଉଁ ଜାଗାରେ ଦେଖାଯାଏ ନା ଏବଂ ଏହାର ମଧ୍ୟ ସୁସ୍ୱାଦୁ ଅଛି। ପ୍ରସାଦରେ ଲୋକ ସମସ୍ତେ ଆକୁ ଲୋକ ଗ୍ରହଣ କରିଥାନ୍ତି। ଏଇଟା ଆମର ନିର୍ବାଚନ ଇସ୍ତାହାରରେ ରହିବ ଏବଂ ଆମେ ବି ଆ ପରେ ଜିତିଲା ପରେ ବି ବା ସରକାରଙ୍କ ତରଫରୁ କୌଣସି ଯାହାହେଲେ ଆମେ ଚେଷ୍ଟା କରୁ ସରକାରଙ୍କ ପ୍ରେସର ପକାଇ ଆକୁ କରିବା ପାଇଁ, ଯେହେତୁ ଅନ୍ୟ କୌଣସି ଦଳ ୟାକୁ ଗୁରୁତ୍ୱ ଦେଉନି। ଆମର ପ୍ରାର୍ଥୀ ସୁମନ୍ତ କଢ଼େଇଙ୍କ ମାଧ୍ୟମରେ।